ଏଇଟା ତ ରେଟ୍ ନ ହୁଏ ସିମ୍ପଲି ଗୋଟେ ଆମର ଏନକ୍ୱାରି ଚାଲିଛି ଏ ଭାରତୀୟ ଜୁଏଲର୍ସ ଆମର ମେନ୍ ରୋଡ଼ ଟାଉନ୍ରେ ଯେଉଁ ଅଛି ତାଙ୍କ ଆଜ୍ଞା ଗୋଟେ କମ୍ପ୍ଲେନ୍ଟା ଥିଲା ସେ କମ୍ପ୍ଲେନ୍କୁ ବେସ୍ କରିକି ଆମେ ଏନକ୍ୱାରି କରିବାରେ ଆସୁ ନା ଯଦି ଆମକୁ କମ୍ପ୍ଲେନ୍ଟା ଆସେ ହେଡ଼ ଅଫିସ୍ରେ ଆମକୁ ଡାଇରେକ୍ସନ୍ ଦିଆଯାଏ ତାହେଲେ ଆମେ ସେ କମ୍ପ୍ଲେନ୍ ଧରିକି ଆମେ ରେଟ୍ କରିବା କିମ୍ବା ସେଇଟା ଆମେ ଏନକ୍ୱାରି କରିବା ଏଇଟା ତ ରେଟ୍ ନ ହୁଏ ସିମ୍ପଲି ଗୋଟେ ଆମର ଏନକ୍ୱାରି ଚାଲିଛି ଏ ଭାରତୀୟ ଜୁଏଲର୍ସ ଆମର ମେନ୍ ରୋଡ଼ ଟାଉନ୍ରେ ଯେଉଁ ଅଛି ତାଙ୍କ ଆଜ୍ଞା ତ ଗୋଟେ କମ୍ପ୍ଲେନ୍ଟା ଥିଲା ସେ କମ୍ପ୍ଲେନ୍କୁ ବେସ୍ କରିକି ଆମେ ଏନକ୍ୱାରି କରିବାରେ ଆସୁ ନା ଯଦି ଆମକୁ କମ୍ପ୍ଲେନ୍ଟା ଆସେ ହେଡ଼ ଅଫିସ୍ରେ ଆମକୁ ଡାଇରେକ୍ସନ୍ ଦିଆଯାଏ ତାହେଲେ ଆମେ ସେ କମ୍ପ୍ଲେନ୍ ଧରିକି ଆମେ ରେଟ୍ କରିବା କିମ୍ବା ସେଇଟା ଆମେ ଏନକ୍ୱାରି କରିବା।